ପଶୁର ନାମ କେତେ ଜଣ ଜାଣିଛ? ହାତ ଟେକିଲ। ଘରେ ଯୋଉ ପଶୁ ମାନଙ୍କୁ ଆମେ ପାଳୁଛନ୍ତି ହେଲା, କହିଲ ଦେଖିଆ। ଗାଈ, ଛେଳି, କୁକୁଡ଼ା, ପକ୍ଷୀ, ଗଣ୍ଡା, ଘୁଷୁରୀ, ମାଣିକ, ବାଘ କଣ ଆମେ ଘରେ ପାଳୁଛନ୍ତି? ପଶୁ ଆମେ ଘରେ କୋଉ ପଶୁ ମାନଙ୍କୁ ପାଳିକି ରଖୁଛନ୍ତି? ଛେଳି ସେ କହିଛନ୍ତି, ଗାଈ ବି କହିଛନ୍ତି, ମେଣ୍ଢା ବି କହିଛନ୍ତି, ଆଉ ଘୁଷୁରୀ ବି ବୁଦା, କହିଛନ୍ତି, ଆଉ ମଇଁଷି, ଆଉ ମଇଁଷି, ମଇଁଷି, ଆଉ ହାତୀ,